I'm in a lot of pain because of you. I can't tell you what's happening. ମୁଁ କଣ କଲି? କହିବି ତ ଦେଖା ହେଲେ। ନାଇଁ ତୁ କହ। When down there, my skin has got cuts. It's bleeded. And it is very sukuchi ଏବେ ସେଗୁଡା ମାନେ ବହୁତ pain. ଛାଡେ କୋଉଟା ବୁଝି ବି ପାରିବୁନି। ବୁଝୁଛି ସରି ମୁଁ କଣ କରିବି କହ। ବୁଝିପାରିବୁନି। ବୁଝୁଛି ସରି ତୋ ଗୋଡ଼ ଦବି ସରି। ସେଥିପାଇଁ କହୁଛି ରେଷ୍ଟ ନେ, ରାଗନି। ସିମ୍ପଲି ପଚାରିଲି କଣ ଖାଇବୁ କହ? ତୁ କହିଲୁ ମୁଁ କୁଆଡେ ଯିବିନି କିଛି କରିବିନି। ସେତେବେଳେ କଣ ମୋ ସାଙ୍ଗରେ ଖେଳୁଛୁ ତୁ? କାନ୍ଦୁଛୁ କାହିଁକି? ତାର ଗୋଟେ କାଟୁଛି ବହୁତ ଜୋରେ। ହଁ ରେ କାଟୁଛି, ସବୁ କାଟୁଛି, ଗୋଡ ବିନ୍ଧୁଛି। ତୁ ଭ୍ୟାକ୍ସିନ ନେଇଛୁ, କାଟୁଛୁ ତ ଠିକ ହେଇଯିବୁ। କାନ୍ଦୁଛୁ କାହିଁକି? ଡୁଡୁ ଭାଇ ଯା ତୁ ରେଷ୍ଟ ନେ, ତୁ ଖା, ତୋର ମିଟିଂ ଅଛି। କୋଉ କଲର ଶାଢୀ ପିନ୍ଧିବୁ? ଦୁପଟ୍ଟା ପକେଇବି ମିଛରେ। ଫଟୋ ପଠେଇବୁ। Love you. Bye. Love you. Bye.